ବର୍ଷାରେ ଧୋଇଯିବ ଭାରତ ୱେଷ୍ଟଇଣ୍ଡିଜ ପ୍ରଥମ ଦିନିକିଆ ମ୍ୟାଚ୍। ଚିନ୍ତାରେ ଟିମ୍ ଇଣ୍ଡିଆ। ଜାଣନ୍ତୁ କ'ଣ ରହିଛି ପୁରା ଖବର। ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଇଥିବା 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାରତ 1-0ରେ ବିଜୟ ହାସଲ କରିନେଇଛି। ଏବେ ଭାରତୀୟ ଟିମ୍ର ଲକ୍ଷ୍ୟ ରହିଛି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଉପରେ। ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଆସନ୍ତା 27 ତାରିଖରେ ବାରବାଡୋସ୍‌ଠାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଏହି ମ୍ୟାଚ୍ ପାଇଁ ରୋହିତ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଥିବା ବେଳେ ଏହି ସମୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ସୂଚନାଯୋଗ୍ୟ, ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଦିନିକିଆ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ ସାଜିବ। ଏହି ମ୍ୟାଚ୍ ସମୟରେ ବାରବାଡୋସ୍‌ଠାରେ 60ରୁ 70% ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ପରିମାଣରେ ବର୍ଷା ବାଧାପ୍ରାପ୍ତ ଯୋଗୁଁ ଏହି ମ୍ୟାଚ୍‌କୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯିବାର ଆକଳନ ମଧ୍ୟ କରାଯାଉଛି। ଏଠାରେ କହି ରଖୁଛୁ କି ଦୁଇ ଦଳ ମଧ୍ୟରେ ଖେଳାଯାଉଥିବା ଶେଷ ଟେଷ୍ଟ ମ୍ୟାଚ୍‌ରେ ବର୍ଷା ପାଇଁ ମ୍ୟାଚ୍ ଡ୍ର ଆକାରରେ ଶେଷ ହୋଇଛି। ଯଦି ବିନା କୌଣସି ବାଧାପ୍ରାପ୍ତରେ ମ୍ୟାଚ୍ ଆରମ୍ଭ ହୁଏ, ତାହେଲେ ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଦିନିକିଆ ମ୍ୟାଚ୍‌ରେ କିଏ ବିଜୟ ଲାଭ କରିପାରେ ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।